हेलो फ्रेंड्स, मु वेलकम करुच्छी मो चैनल लवली गुडी रियल ब्लॉग्स को। तो फ्रेंड्स ये देखूँ ये मुझे चिकेन रोसे करी, तो ये मो हस्बैंड मत टे हेल्प कर दौरान, तो से प्याज काटुं। तो ये देखो ये आपन तो जानी थे चिकेन केमती कौन रोसे हुए, मुझिकाटा भी कौन कह। तो देखो ये से तेल प्याज पकई गोटा मसला भी पड़ी, तो तापर ये आलु भजा होती देखु ये प्याज को से मैंने लुण पकई दौ कारण प्याज लुण पकड़े सांगे सांगे शीघ्र टे हो जाए प्याज। आपटे देखूँ सेपटे चिकेन को मैंने मेरीनेट करके रखाई अदा रसुण पेस्ट आ प्याज सोरीष तेल लुण हलदी पकाई रही पड़ जाए। तो गोटे अर्जेंट काम पड़ा, तो सी पड़े तो मुझे रोस कर। तो देखते फ्रेंड्स मुझे कौन रोसे कर देखो आलू भजा हो अदा रसुण पेस्ट आ चिकेन में जहाँ पड़े चिकेन मसला गरम मसला छड़ा हलदी सब से रही मसला गुड़ाक पकई चिकेन तरकारी करी। देखते फ्रेंड्स फ्रेंड्स देखो चिकेन रो कलर टा के बढ़िया होना। तो मत तो चिकेन बहुत पसंद, तो मत मटन बेसी भल लगे मु प्राय चिकेन खाए बेसी। तो देखो फ्रेंड्स चिकेन ये मोर कषा हो गला, तो ये देखो। तो ये देखो मोर तरकारीटा पूरा रेडी हो जाए चिकेन तरकारी। तो देखो फ्रेंड्स एमती ही देखा हो। तो एबे फ्रेंड्स रोसे सरला परे तो मु भाबिली मु मो रूम टाको टिके भलसे क्लीन करी, तो से मु मो रूम को आसीगली। तो देखो जी फ्रेंड्स आपण मानको मो रूम टा केते असना हे पड़ी, तो बहुत दिन है भाबुची रूम टा गोटे क्लीन करी किंतु टाइम हो नथिला। तो आज दिन है मु मो रूम टा टिके भलसे क्लीन करिनी, तो टिके काम टिके थिला तो से टाइम हो नथिला रूम टा को क्लीन करिया पई। तो आज मते टिके टाइम मिलि छै त मु जाउछी मो रूम टा को पूरा क्लीन करबी। तो आपण माने भी देखु केमती कोन क्लीन करूची, तो देखु केमती किछ हे कि रूम टा रहू छी क्लीन करूची। चलन त हले फ्रेंड्स स्टार्ट करबा वीडियो। फ्रेंड्स मु प्रथम मोर जो आलमीरा अच्छी मुझे बर्तमान सजे ड्रेसिंग टेबुल सजे मो आलमीरा टा को सफा करी। तो देखो ये मो मेकअप बक्स, तो देखो ये जो बक्सटे आप देखे समस्त रूम प्राय थी मैंने एणु तेणु जिन सब मेडिसिन हो कि सब जिनस सेप्टोपिन हो सब जिन रखापी मुझे बक्सटा को आनी। तो ये देखो ये मोर मो हजबैंड फोटो फ्रेम गोटे। तो देखते फ्रेंड्स केमती कौन सफा सफी करुच्ची, तो मुझे जो आलमीराटा को मानने भलसे गोटे कपड़े मुझे पोछीदेली, तो धूली भी टिके हेइजाइतला तो ताको पोछा पोछी करदेली। तो तापरे मु ओदा करके कपड़ा रे मु पोछीबी से आलमीराटा को देखो। तो मु भल भाव से थाकोटा को पूरा पोछी दे देखो। तो तापर देखो एटा होची मो हस्बैंड को ड्रेस आड़ा होची गोटे बेडसीट। तो से तो फ्रेंड्स देखु से आपण मान को जो देखो से जो थाकरे जो बड़ सेटा देखु एटा तो की पैड ट्राइपॉड आपण मैंने जानते। तो यहाँ देखो या देहरे मुझे ऑनलाइन ले जहाँ भी ऑर्डर करे तो ता भीतर मु सब रखिदिए तापर मु वीडियो रे आपण मान सब देखाए। तो आउरी तीनटा जिनस देखु आउरी तीनटा जिनस मु ऑर्डर करी से गुड़ा सब आसी जाए। नेक्स्ट ब्लॉग रे आपण मानक देखेबी मु कौन कौन सब आनी। तो मुझे सब ओपन कर दीटा मु गोटे ओपन करी आ गोटे ओपन करनी, तो मुझे सामने से ओपन करी। तो फ्रेंड्स देखो आ फ्लिपकार्ट ऑफर चलता, तो बहुत भल प्राइस रे भी मतलब मिलगला बहुत कम रेट रे। तो देखो आठ सब तो मास्क गुड़ाक रही, तो
ଏଠି ଫଟୋ ଫ୍ରେମ୍ଟାକୁ ମୁଁ ଭଲସେ ପୋଛିଦେବି, ମାନେ ଧୂଳି ହୋଇଯାଉଛି ନା ରୁମ୍ଟା, ତ ସେଥିପାଇଁ ଟିକିଏ ପୋଛିବାକୁ ପଡ଼ିବ ସେ ଫ୍ରେମ୍ଟାକୁ। ତ ମୁଁ ଏଠି ପୋଛିଦେଲି, ପୋଛିଦେଇକି ମୁଁ ଫାର୍ଷ୍ଟ ସେ ଫ୍ରେମ୍ଟାକୁ ରଖିଦେଲି। ତ ତା'ପରେ ଦେଖନ୍ତୁ, ତା'ପରେ ଗୋଟେ ଟେବୁଲ ୱାଚ୍ ଗୋଟେ ଦେଖନ୍ତୁ, ତାକୁ ବି ମୁଁ ସେଇ ପାଖରେ ହିଁ ମୁଁ ରଖିଦେବି। ଫ୍ରେଣ୍ଡସ୍, ମୁଁ ବି ଭାବିଛି ମୋ ରୁମ୍ଟାକୁ ଟିକିଏ ମୁଁ ଭଲସେ ଡେକୋରେଟ୍ କରିବି, ତ ମାନେ ଡ୍ରିଲ୍ କରିକି ସବୁ କିଛି ଫଟୋ ଫ୍ରେମ୍ ଅଛି ମୋ ପାଖରେ ବହୁତ ଭଲ ଭଲ, ତ ମୁଁ ସେଗୁଡ଼ାକୁ ଭାବୁଛି କିଛି ରୁମ୍ରେ ଲଗାଇବି। ତ ମୁଁ ଲଗାଇଲେ ଆପଣମାନଙ୍କୁ ନିଶ୍ଚୟ ଭାବେ ଦେଖାଇବି, ଏବେ ତ କିଛି ମୁଁ ଲଗାଇ ନାହିଁ, ଆଉ ମୁଁ ଲଗାଇଲେ ଆପଣମାନଙ୍କ ସହିତ ସେୟାର୍ କରିବି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ବକ୍ସରେ ମୁଁ ମେକଅପ୍ ଜିନିଷ ସବୁ ରଖେ। ତ ଦେଖନ୍ତୁ, ମାନେ ମୁଁ ଡେଲି ୟୁଜ୍ରେ ଏତିକି ମେକଅପ୍ ମୁଁ ୟୁଜ୍ କରେନି, ମୁଁ ଏମିତି ମାନେ ପାର୍ଟି କି ଫଙ୍କସନ୍ରେ ଗଲେ ମାନେ ଏଇସବୁ ମେକଅପ୍ ପ୍ରଡ଼କ୍ଟ ମୋର ଦରକାର ହୁଏ। ତ ତାକୁ ବି ସେ ବକ୍ସଟାକୁ ମୁଁ ଭଲସେ ପୋଛି ଦେଉଛି, କାରଣ ସେଟା ବାହାରେ ହୋଇଗଲାଣି ବହୁତ ଦିନ ହେଲା ସେ ରହିଛି। ତ ମୁଁ ତାକୁ ଏବେ ଯାହା ବି ଦରକାର ମୋର ବାହାରକୁ ମାନେ ବାହାଘର ଫଙ୍କସନ୍କୁ ଯିବା ପାଇଁ, ତ ମୁଁ ସେଗୁଡ଼ାକ ସବୁ ୟୁଜ୍ କରେ। ମୁଁ ସେଗୁଡ଼ାକ ସବୁ ଗୋଟେ ବକ୍ସରେ ଦେଖନ୍ତୁ ରଖିଦେବି। ତ ଏକ୍ସଟ୍ରା ଜିନିଷ ଯାହା ବି ଅଛି ମୁଁ ତାକୁ ଆଉ ଗୋଟେ ଡବାରେ ତାକୁ ରଖିବି। ଦେଖନ୍ତୁ, ତ ଏବେ ହୋଇଗଲା ସେ ବକ୍ସଟା ପୁରା ମୋର ଫିଲ୍ ହୋଇଗଲା। ତ ସେତିକି ହିଁ ଜିନିଷ ମୋର ଦରକାର ପାର୍ଟି କି ଫଙ୍କସନ୍କୁ ଗଲା ପାଇଁ, ମେକଅପ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ବକ୍ସରେ ଦେଖନ୍ତୁ, ଏଇ ବକ୍ସରେ ତ ବହୁତ ସାରା ଜିନିଷ ସବୁ ରହିଛି, ମାନେ ଯେଉଁଗୁଡ଼ାକ ଦରକାର ନାହିଁ ବି ସେଗୁଡ଼ାକ ସବୁ ପଡ଼ିକି ରହିଥିଲା। ତ ମୁଁ ଭାବିଲି ସେଗୁଡ଼ାକ ସବୁ ରଖିକି କିଛି ମାନେ ଲାଭ ନାହିଁ, ଖାଲି ଯାହା ରୁମ୍ଟା ଟିକିଏ ଅସନା ହେବ। ତ ମୁଁ ସେଇଥିପାଇଁ ଯାହା ବି ମୋର କିଛି ଦରକାର ନାହିଁ ମୁଁ ସେଗୁଡ଼ା ସବୁ ଫୋପାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯାହା ବି ଦରକାର ଅଛି ମୁଁ ସେଇ ରୁମ୍ରେ ସେଇ ବକ୍ସରେ ସବୁ ରଖିବି। ଯାହା ଦରକାର ନାହିଁ ମୁଁ ଅନ୍ନେସେସରି ରଖିକି ରୁମ୍ଟାକୁ ମୁଁ ଅସନା କରୁଛି, ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ଫୋପାଡ଼ିଦେଲି। ଆଉ ଏ ବକ୍ସରେ ମୁଁ ଯେତିକି ବି ଅନଲାଇନ୍ ଜିନିଷ ଆଣେ ସବୁ ସେ ବକ୍ସରେ ତ ରଖେ। ତ ଦେଖନ୍ତୁ, ଆଉ ଏଇ ମିରର୍ଟା ଦେଖନ୍ତୁ, ମାନେ ଆପଣଙ୍କ ପାଖରେ ଯେତେ ବଡ଼ ମିରର୍ ଥାଉ ନା କାହିଁକି, ଛୋଟ ମିରର୍ ଗୋଟେ ନିହାତି ଭାବେ ଦରକାର, ଖାସ୍ କରି ଝିଅମାନଙ୍କର। ତ ମୋ ପାଖରେ ବି ସେମିତି ଅଛି, ଆଉ ଗୋଟେ ବି ଅଛି, ଆଉ ଗୋଟେ ଅଲଗା ଡିଜାଇନ୍ରେ ବି ମିରର୍ ମୋର ଥିଲା, ଆପଣ ଯଦି ଭିଡ଼ିଓ ଦେଖିଥିବେ ମୋର ଦେଖିବେ, ମୋର ବି ଗୋଟେ ଭଲ ମାନେ ଭଲ ଦେଖା ହେଉଛି ମିରର୍ଟା ଦେଖିବେ, ବହୁତ ଭଲ ମିରର୍ଟେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ବେଳର ବ୍ୟାନର୍, ତ ମୁଁ ତାକୁ ମୋ ଟ୍ରଙ୍କ ଉପରେ ତାକୁ ମୁଁ ପକାଇ ଦେଇଛି, ତ ସେଟା ବି ଟିକିଏ ଧୂଳି ହୋଇଯାଇଥିଲା, ତ ମୁଁ ସେଇଥିପାଇଁ ତାକୁ ଟିକିଏ ପୋଛାପୋଛି କରିଦେଉଛି। 15 ଦିନ କି ମାସେ ହେବ ମୁଁ ମୋ ରୁମ୍ଟାକୁ ବିଲକୁଲ ବି ସଫାସଫି କିଛି କରିନାହିଁ, ତ ମାନେ ଟିକିଏ ବ୍ୟସ୍ତ ରହିଯାଇଥିଲି, ବନ୍ଧୁବାନ୍ଧବ ଆସିଥିଲେ ଘରକୁ, ତ ସେଥିପାଇଁ ମୋତେ ଟିକିଏ ଏତେ ଟାଇମ୍ ହେଉନଥିଲା ଟିକିଏ ସଫାସଫି କରିବା ପାଇଁ। ଲଗେଜ୍ଟା ବି ଟିକିଏ ଧୂଳି ହୋଇଯାଇଥିଲା, ତ ସେଥିପାଇଁ ମୁଁ ସବୁ ପୋଛାପୋଛି କରିକି ମୁଁ ତାକୁ ବର୍ତ୍ତମାନ ସବୁ ସାଇଜ୍ କରିକି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ୟା ଭିତରେ କ'ଣ ଅଛି ଆପଣମାନେ ଆପଣମାନଙ୍କୁ ନିଶ୍ଚୟ ଭାବେ ମୁଁ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ କ'ଣ ଅଛି, ୟା ଭିତରେ ମୋର ଯେତିକି ମେକଅପ୍ ଜିନିଷ ମୋର ମାନେ ଅଧିକ ହୋଇଯାଏ, ମାନେ ଏକ୍ସଟ୍ରା ଜିନିଷ ଗୁଡ଼ାକୁ ମୁଁ ସବୁ ଏଇ ଲଗେଜ୍ରେ ରଖିଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସଟ୍ରା ଜିନିଷ ସବୁ ଯେତିକି ମେକଅପ୍ ଜିନିଷ ମୋର ଏବେ ଦରକାର ନାହିଁ, ତ ମୁଁ ସେଗୁଡ଼ାକୁ ସବୁ ଏଇ ଲଗେଜ୍ରେ ରଖେ, ମୋର ଯେତେବେଳେ ଦରକାର ହୁଏ। ଦେଖନ୍ତୁ, ସିଟ୍ ମାସ୍କ ଗୁଡ଼ାକ ବି ରହିଛି, ସାନିଟାଇଜର, ତ ଏଗୁଡ଼ାକ ସବୁ କ'ଣ ନା ମାନେ ଗୋଟେ ଗୋଟେ ବାହାରେ ମୁଁ ରଖିଛି, ତ ଆଉ ମୋର ମାନେ ବାହାରେ ରଖିବା କିଛି ଦରକାର ନାହିଁ, ଅଧିକ ହୋଇଯାଉଛି, ତ ସେଥିପାଇଁ ମୁଁ ସେଇ ଲଗେଜ୍ରେ ସବୁଗୁଡ଼ାକୁ ରଖିଦେଉଛି। ଆଉ ମୋର 2ଟା ଡାଏରୀ ବି ସେଇ ଲଗେଜ୍ ଭିତରେ ହିଁ ଅଛି।
ଦେଖନ୍ତୁ ସବୁ ଲୁଡ଼ୁ ଫୁଡ଼ୁ ଯେଉଁଗୁଡ଼ାକ ବି ମୋର ଦରକାର ନାହିଁ ତ ମୁଁ କାହିଁକି ବାହାରେ ରଖିକି ସେଗୁଡ଼ାକୁ ମାନେ ଅସନା କରିବି ରୁମ୍କୁ ତ ସେଥିପାଇଁ ମୁଁ ସବୁ ସେ ଲଗେଜ୍ ଭିତରେ ହିଁ ରଖିଦିଏ। ତ ସେଇ ମିରର୍ଟା ଦେଖନ୍ତୁ, ସେ ମିରର୍ଟା ବି ବହୁତ ବଢ଼ିଆ ମିରର୍ଟେ। ତ ସେଇଟା ମୁଁ କେତେବେଳେ ଆଉ କେତେବେଳେ ମୁଁ ସେ ମିରର୍ଟାକୁ ୟୁଜ୍ କରିବି। ତ ଏବେ ତ ମୋ ପାଖରେ ଗୋଟେ ଅଛି, ତ ସେଥିପାଇଁ ମୁଁ ତାକୁ ତ କାଢ଼ି ନାହିଁ। ଦେଖନ୍ତୁ, ତ ମୁଁ ଲଗେଜ୍ଟାକୁ ଭଲ ଭାବରେ ପୋଛିକି ମୁଁ ବର୍ତ୍ତମାନ ତାକୁ ରଖିଦେବି। ତ ସେଇ ତିନିଟା ପାର୍ସଲ ବି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଥିଲି ଆଣିଛି। ତ ଦେଖନ୍ତୁ, ପ୍ରାୟତଃ ମୋର ଆଲମିରାଟା ସେଟ୍ ମୁଁ କରିଦେଲି। ତ ଦେଖନ୍ତୁ, ଆଲମିରା ତ ପ୍ରାୟ ସେଟ୍ ହେଲା। ତ ଏଇଟା ମୋ ହଜବେଣ୍ଡଙ୍କ ଡ୍ରେସ୍, ତ ତାଙ୍କ ଡ୍ରେସ୍ ଟିକେ ଆଇରନ୍ ହେବ, ମୁଁ ଏବେ ରଖିଦେଉଛି। ମୁଁ ପରେ ମୋ ଟାଇମ୍ ହେଲେ ମୁଁ ତାକୁ ଆଇରନ୍ ଦେଇକି ରଖିବି। ସେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯାଇଥିଲେ ସେଇଟା ପିନ୍ଧିକି, ତ ସେଇଟା ମୁଁ ସଫା କରିକି ମାନେ ରଖିଛି, ଆଇରନ୍ କିଛି କରିନଥିଲି, ସେଇଟା କରିବି। ତ ଏବେ ଦେଖନ୍ତୁ, ଏବେ ମୁଁ ଡ୍ରେସିଂ ଟେବୁଲ୍ଟାକୁ ସଜେଇବି। ତ ଡ୍ରେସିଂ ଟେବୁଲ୍ଟା ଦେଖନ୍ତୁ, ମାନେ ପୁରା ଧୂଳି ହୋଇଯାଇଥିଲା ତା ଭିତରେ। ତ ଧୂଳି ଧୂଳି ମାନେ ଏମିତିରେ ବି ମୁଁ ଦୁଇ ତିନି ଦିନ ସବୁବେଳେ ସଫା କରେ, କିନ୍ତୁ ଏଇଥର ଟିକେ ଅଧିକ ଦିନ ଗେପ୍ ହୋଇଗଲାଣି, ମୁଁ ସଫା ସଫି କିଛି କରିନାହିଁ। ତ ମୁଁ ଏବେ ଭଲ ଭାବରେ ତାକୁ ପୁରା ପୋଛିବି, ସେ କପଡ଼ାରେ ସବୁ ପୋଛାପୋଛି କରିକି ମୁଁ ତାକୁ ଯାହା ବି ଦରକାର, ମୁଁ ଡେଲି ମେକଅପ୍ରେ ଯାହା ବି ଦରକାର ତ ମୁଁ ସେଇଗୁଡ଼ାକୁ କେବଳ ସେଇଠି ରଖିଦେଉଛି, ସେଟା ମୋତେ କିଛି ଅସୁବିଧା ହେବନି। ଆଉ ଯେଉଁଗୁଡ଼ାକୁ ମୋର ମେକଅପ୍ ମାନେ ଦରକାର ବାହାରକୁ ଯିବା ପାଇଁ, ତାକୁ ମୁଁ ଆଉ ଗୋଟେ ବକ୍ସରେ ରଖିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ାକୁ ମୁଁ ଡେଲି ବେସିସ୍ରେ ମୁଁ ୟୁଜ୍ କରେ। ତ ଏବେ ମୁଁ କାଚଟାକୁ ବି ଭଲସେ ପୋଛି ଦେଉଛି। ତ କାଚଟା ବି ଏତେ କ୍ଲିଅର୍ ମାନେ ଦେଖାହେଉନଥିଲା, ମାନେ କହିବାକୁ ଗଲେ ମୋ ରୁମ୍ଟା ପୁରା ଟୋଟାଲି ପୁରା ଧୂଳି ମୂଳି ସବୁ ହୋଇଥିଲା। ତ ମୁଁ ଏବେ ଏହା ସବୁ ସଫାସଫି କରିଦେଲି। ତ ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ଟା କେମିତି ଦେଖାହେଉଛି। ତ ଦେଖନ୍ତୁ, ତଳ ଡ୍ରଟା ବି ମୁଁ ସଫା କରୁଛି। ଦେଖନ୍ତୁ, ତଳ ଡ୍ରଟା ବି ତା ଭିତରେ ମୁଁ ମୋର ଜୁଏଲେରୀ ଜିନିଷ ସବୁ ତା ଭିତରେ ରଖେ। ତ ସେଗୁଡ଼ାକୁ ବି ଟିକିଏ ମୁଁ କାଢ଼ିକି ଟିକିଏ ସଫାସଫି କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଲମିରା ଆଉ ମୋ ଡ୍ରେସିଂ ଟେବୁଲ୍ଟା ଦେଖନ୍ତୁ ସଫାସଫି କରିସାରିଲା ପରେ କେମିତି ଦେଖାହେଉଛି। ଦେଖନ୍ତୁ, ଏଠି ମୁଁ ଆଲଣା ବି ମୁଁ ଏଠି ସଫା କରିକି ସାଇଜ୍ କରିକି ସବୁ ରଖିଦେଇଛି। ତ କେବଳ ବେଡ଼୍ଟା ହିଁ ରହିଲା ସଫାସଫି କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ବେଡ଼୍ସିଟ୍ଟା ଚେଞ୍ଜ କରିଦେଉଛି। ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବେଡ଼୍ଟାକୁ ସଫାସଫି କଲି। ତ ଚାଲନ୍ତୁ, ତ ଏଠି ମୁଁ ଗୋଟେ ମିସ୍ କରିଗଲି। ତ ମୋର ଫାଷ୍ଟ ଟିକେ ଘର ଟିକେ ଅଳନ୍ଦୁ ଲାଗିଥିଲା, ତ ସେଇଟାକୁ ସଫା କରିବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଛି। ତ ସେଥିପାଇଁ ମୁଁ ଏବେ ଜଷ୍ଟ ମାନେ ଅଳ୍ପ ଅଳ୍ପ ଯେଉଁ ଅଳନ୍ଦୁ ଲାଗିଛି ତ ତାକୁ ମୁଁ ସଫା କରିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଟକିଆ କୂଳ ଚେଞ୍ଜ କରିଦେବି, ବେଡ଼୍ସିଟ୍ ବି ଚେଞ୍ଜ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଯେତେବେଳେ ଆପଣ ମାନେ ବେଡ଼୍ସିଟ୍ ଚେଞ୍ଜ କରିକି ଗୋଟେ ଆଉ ଗୋଟେ ବେଡ଼୍ସିଟ୍ ମାନେ ସଫା ବେଡ଼୍ସିଟ୍ କି ଧୁଆ ବେଡ଼୍ସିଟ୍ ଗୋଟେ ପକେଇବେ, ତ ସେଇଟା କେତେ ଶାନ୍ତି ଲାଗେ ଶୋଇବା ପାଇଁ। ତ ମୋତେ ତ ବହୁତ ଭଲ ଲାଗେ, ମୁଁ ଏମିତିରେ ବି ଦୁଇ ଦିନ କି ତିନି ଦିନରେ ଥରେ ହିଁ ବେଡ଼୍ସିଟ୍ ଚେଞ୍ଜ କରେ। ତ ଦେଖନ୍ତୁ, ତ ଏଠି ମୁଁ ବେଡ଼୍ସିଟ୍ ବି ଚେଞ୍ଜ କରିଦେଲି। ଏବେ ମୁଁ ରୁମ୍ଟାକୁ ଝାଡ଼ୁ କରୁଛି, ତ ରୁମ୍ଟାକୁ ମୁଁ ବହୁତ ଭଲସେ ଝାଡ଼ୁ କରିଦେବି। ତ ଝାଡ଼ୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ମୋ ରୁମ୍ଟାକୁ ଦେଖେଇବି, ଆପଣମାନେ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ସବୁ ମାନେ ରୁମ୍ଟାକୁ ଝାଡ଼ୁ କରୁଛି। ଦେଖନ୍ତୁ କେତେ ଧୂଳି ସବୁ ଅଛି। ତ ଆମର ରାସ୍ତା ସାଇଡ଼୍ରେ ଘର, ତ ସେଥିପାଇଁ ଟିକେ ମାନେ ଅଧିକା ଧୂଳି ଆମ ଘର ଭିତରକୁ ପଳେଇ ଆସେ। ତ ଦେଖନ୍ତୁ ଏତିକି ମାନେ ଧୂଳି ଦେଖନ୍ତୁ କେତେ ବାହାରିଛି ରୁମ୍ରୁ। ଆଉ ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ସବୁ ସଫା କରିଦେବି। ତ ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ରୁମ୍ ଦେଖେଇବି, ତ ଦେଖିବେ ଆପଣମାନେ।
तो फ्रेंड्स प्लीज आपण माने मो वीडियो टिकु लास्ट जाए देखंतु आ मो वीडियो जदि भल लागिछि ताले आपण माने मो चैनल टिकु सब्सक्राइब नियाति भाबे करिकि जिबे आ लाइक एवं शेयर मध्ये निश्चय भाबे करिबे। तो फ्रेंड्स देखंतु तो फ्रेंड्स देखु मो रूम टा को पूरा क्लीन कर दे तो ये देखु ए रूम टा के भल लगुच तो मुझे पूरा क्लीन कर देली तो मत भी एबे शांति लगे। तो फ्रेंड्स आज आजपाई वीडियो टी रही नमस्कार।